ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୋଟେ ଆପଣମାନଙ୍କୁ ଷ୍ଟୋରି କହିବାକୁ ଯାଉଛି। ଦେଖିପାରୁଥିବେ ଆପଣମାନେ, ଏହି ଚିତ୍ରରେ ଗୋଟେ ଲୋକଟି ଖରାରେ ଗୀତ ଗାଇ ଗାଇ ଆନନ୍ଦ ମନରେ ଯାଉଛି। କିନ୍ତୁ ସୂର୍ଯ୍ୟଙ୍କର ଅଧିକ ତାପମାତ୍ରା ହେତୁ ତା ଦେହରୁ ଝାଳ ବାହାରୁଛି। ତୃତୀୟ ଚିତ୍ରରେ ଦେଖୁଛନ୍ତି ଯେ ଝାଳର ମାତ୍ରା ବହୁତ ବଢ଼ିଯାଇଛି, ବର୍ତ୍ତମାନ ସେ ସାର୍ଟ ଖୋଲି ଦଉଛି। ଚତୁର୍ଥ ଚିତ୍ରରେ ଆପଣମାନେ ଦେଖୁଛନ୍ତି, ସେ ସୂର୍ଯ୍ୟକୁ ଅନେଇକି ଭୀଷଣ ରାଗି ଯାଇକି ଖତେଇ ହେଉଛି। ତାପରେ ପଞ୍ଚମ ଚିତ୍ରରେ ଆପଣମାନେ ଦେଖୁଛନ୍ତି, ତା ଦେହରୁ ବହୁତ ଜୋରରେ ଝାଳ ବାହାରୁଛି, ସିଏ ସେଇଥିରେ ନାଚି ନାଚି ଯାଉଛି। ଷଷ୍ଠ ଚିତ୍ରରେ ଆପଣମାନେ ଦେଖୁଛନ୍ତି, ସେ ନିଜ ଦେହର ଚମଡ଼ାକୁ ରାଗିକି ଉତାରି ଦଉଛି, ଗରମର ପ୍ରଭାବ ସେ ସହିପାରୁନାହିଁ। ସପ୍ତମ ଚିତ୍ରରେ ଆପଣମାନେ ଦେଖୁଛନ୍ତି ଯେ ସେ ନିଜ ଚମଡ଼ା ଖୋଲିକି ସେ ଖରାର ପ୍ରଭାବକୁ ନ ସହିପାରି ପୁଣି ଥରେ ରାଗିକି ନାଚି ନାଚି ଯାଉଛି। ଅଷ୍ଟମ ଚିତ୍ରରେ ଆପଣମାନେ ଦେଖୁଛନ୍ତି ଯେ ସେ ଦେହର ମାଂସକୁ ବି କାଢି ଦଉଛି। ଆଉ ନବମ ଚିତ୍ରରେ ଦେଖୁଛନ୍ତି ଯେ ତା ଦେହର କଙ୍କାଳ